ରାଘବ ଜଣେ ବହୁତ ଗରିବ ଲୋକ ଥିଲା। ସେ ନିଜ ଝିଅ ସହିତ ରହୁଥିଲା। ଝିଅର ନାଁ ସୁହାନି ଥିଲା। ସୁହାନି ଯେତେବେଳେ ଛୋଟ ହେଇଥାଏ ସେତେବେଳେ ତା ମା ତାକୁ ଛାଡି ଚାଲିଯାଏ। ଆଉ ତାପରେ ରାଘବ ଆଉ ଥରେ ବିବାହ କରିନିଏ, ଯାହା ଫଳରେ ସୁହାନିକୁ ମାର ଅଭାବ ନ ମିଳୁ। ଥରେ ସୁହାନି ସୁହାନି ଉଠିଯା ଝିଅ, ଖାଇବା ଖାଇନେ, ସକାଳ ହେଇଗଲାଣି ପରା। ଆରେ ଶୁଣୁଛ, ଖାଇବା ଖାଇନିଅ, ନହେଲେ ଥଣ୍ଡା ହେଇଯିବ। ହଁ ହଁ, ଯାଉଛି ଯାଉଛି। ଆଗ ସୁହାନିକୁ ତ ନେଇଯାଏ, ସେ ବା ଏଯାଏ ଶୋଇଛି। ତାପରେ ମିଶିକି ଖାଇବା ଖାଇବୁ। ସୁହାନି ତାପରେ ଉଠି ନିତ୍ୟକର୍ମ ସାରି ଆସେ। ତାପରେ ତିନି ଜଣ ମିଶି ଖାଦ୍ୟ ଖାଆନ୍ତି। ଚାଲ ସୁହାନି, ସ୍କୁଲ ଯିବା ପାଇଁ ଡେରି ହେଇଯାଉଛି, ପ୍ରସ୍ତୁତ ହେଇଯା, ମୁଁ ତୋ ପାଇଁ ଟିଫିନ ବନେଇ ଦଉଛି। ହଁ ମା। ତାପରେ ସୁହାନି ସ୍କୁଲକୁ ଚାଲିଯାଏ। ଆଉ ତାପରେ ରାଘବ ନିଜ କ୍ଷେତକୁ ଚାଲିଯାଏ। ନା ହଉଛି ରାଣୀ, କିନ୍ତୁ କାମ ସବୁ ଚାକେରାଣୀ ଭଳିଆ। ଏବେ ଯାଇକି ଟିକେ ଫୁର୍ସତ ମିଳିଲା। ରାଣୀ ଏଇଟା ନେଇ ଆସେ, ସେଇଟା ନେଇ ଆସେ। ଓହୋ, ମତେ ଟିକେ ବସିବାକୁ ସମୟ ଦଉନାହାନ୍ତି। ଯେତେବେଳେ ଦେଖ ଖାଲି କାମ କାମ ଆଉ କାମ। ସାବତ ମା ତ ସାବତ ମା ହିଁ ହେଇଥାଏ। ସୁହାନି ଯେମିତି ହିଁ ସ୍କୁଲରୁ ଫେରେ, ତା ସାବତ ମା ତାର ଅସଲି ରୂପକୁ ଫେରି ଆସେ। ଆଉ ସୁହାନିକୁ ଚିଲେଇକି କୁହେ, ଆସିଗଲ ମହାରାଣୀ, ଯା ଜଲ୍ଦି ନିତ୍ୟକର୍ମ ସାରିକି ଘର କାମ କର, ପୋଛା ମାର ଘରର। ଆରେ ମା, ତମର କଣ ହେଇଛି? ତମେ ଏମିତି କାହିଁ କଥାବାର୍ତ୍ତା କରୁଛ? ଆଗରୁ ତ ତମେ କେବେ ବି ଏମିତି କଥାବାର୍ତ୍ତା କରନି। ଏ, ବେଶୀ ମା ମା କହିବୁ ତ ତୋ ବେକ ଚିପି ଦେବି। ଆରେ ଯା, ଯାହା କହୁଛି ସେଇଆ କର। ସୁହାନିକୁ ଏସବୁ କଥା ବହୁତ ଖରାପ ଲାଗେ, କିନ୍ତୁ ତାକୁ ବୁଝା ପଡିଯାଏ କି ତାର ସାବତ ମା ତାର ପ୍ରକୃତ ମା ପରି ନୁହଁ। ସେଥିପାଇଁ ସେ ଦୁଃଖରେ କାନ୍ଦି କାନ୍ଦି କୁହେ, ମତେ ତ ଲାଗୁଥିଲା ତମେ ମୋର ବହୁତ ଧ୍ୟାନ ରଖିବ, କିନ୍ତୁ ମୁଁ ଭୁଲ ଥିଲି। ତମେ ତ ମୋ ପ୍ରକୃତ ମା ହିଁ ନୁହଁ। ଏ, ସେ କୁମ୍ଭୀର କାନ୍ଦଣା ଆଉ କେବେ କାନ୍ଦିବୁ? ଚୁପଚାପ ଯା, ଘର କାମ କର। ସୁହାନି କାନ୍ଦି କାନ୍ଦି ଯାଇ ଘର କାମ କରେ। ଘର କାମ କରୁ କରୁ ତାକୁ ବହୁତ ଭୋକ ଲାଗେ। ମା, ମତେ କିଛି ଖାଇବାକୁ ଦିଅ, ମତେ ବହୁତ ଭୋକ ଲାଗୁଛି। ମୁଁ ସ୍କୁଲରୁ ଆସିବା ପରଠାରୁ କିଛି ବି ଖାଇନି। କଣ ହେଲା? ତତେ ଖାଇବା ଦରକାର? ଯେତେବେଳେ ଦେଖ ଖାଲି ଖାଇବା ଖାଇବା ହଉଛୁ। କିଛି ଖାଇବାକୁ ମିଳିବନି, ଚୁପଚାପ କାମ କର। କାମ ସରିଲା ପରେ ଖାଇବୁ। ତାପରେ ରାଘବ ଘରକୁ ଆସିଯାଏ ଆଉ ସୁହାନିକୁ ଦେଖି କୁହେ, ଆରେ ସୁହାନି, ତତେ କାମ କରିବାକୁ କିଏ କହିଲା? ଆସେ, ଖାଇବା ସମୟ ହେଇଗଲାଣି ପରା, ହାତ ଗୋଡ ଧୋଇଦେ, ମିଶିକି ବସିକି ଖାଇବା। ରାଘବକୁ ଦେଖି ରାଣୀ କୁହେ, ଆରେ ହଁ ରାଘବ, ଦେଖୁନ, ମୁଁ ତାକୁ ସେତେବେଳୁ କହୁଛି ଖାଇବା ଖାଇଦେ ବୋଲି, କିନ୍ତୁ ସେ ମୋ କଥା ନ ଶୁଣି ଘର କାମ କରିଚାଲିଛି। ମୁଁ କହିଲି ଘର କାମ ସରୁ ତାପରେ ଯାଇକି ଖାଇବୁ। ସୁହାନି ଏ ସବୁ ଶୁଣୁଥାଏ ଆଉ ଏମିତି ହିଁ ଅତ୍ୟାଚାର ସହି ଚାଲିଥାଏ। ରାଣୀ ତାକୁ ସବୁବେଳେ ଗୋଟିଏ ଓଳିର ଖାଇବା ଖାଇବାକୁ ଦଉଥିଲା ଆଉ ଘରର ସବୁ କାମ କରଉଥିଲା। ଗୋଟେ ଦିନ, ଆରେ ରାଣୀ, ଯାଅ ସୁହାନିକୁ କ୍ଷୀର ଦେଇଦବ, ରାତି ହେଇଗଲାଣି ପରା। ହଉ ଠିକ ଅଛି। ଭାରି ଆସିଲା କ୍ଷୀର ପିଇବାକୁ। ଏବେ ଦେଖେ ତ କ୍ଷୀର ପିଆ ଛଡଉଛି। ଯାଉଛି ସବୁ କ୍ଷୀରରେ ପାଣି ମିଶେଇ ଦେବି, ତାପରେ ଦେଖିବି କେମିତି କ୍ଷୀର ପିଇବୁ। ରାଣୀ ସବୁ କ୍ଷୀରରେ ପାଣି ମିଶେଇ ଦିଏ ଆଉ ନେଇ ସୁହାନିକୁ ଦିଏ। ଏଇନେ କ୍ଷୀର ପିଇ, କାମଚୋର କୋଠିକାର। ମା, ଏଥିରେ ତ ପାଣି ମିଶିଛି, ଏ ତ ଖାଲି ପାଣି। ଏମିତି କାହିଁକି କରୁଛ ମା? ମୁଁ ତ ତମର ହିଁ ଝିଅ ନା। ରାଣୀ ସୁହାନି ସହିତ ସବୁବେଳେ ଏମିତି ହିଁ କରୁଥିଲା। ତାକୁ ପାଣି ମିଶେଇକି ଦଉଥିଲା ଆଉ ନିଜେ ସବୁ କ୍ଷୀରକୁ ପିଇ ଯାଉଥିଲା। ହେ ଭଗବାନ, ତମେ ମୋ ସହିତ କାହିଁକି ଏମିତି କଲ? କାହିଁକି ମୋ ମାକୁ ମୋଠୁ ଛଡେଇ ନେଲ? ଇଏ ମୋ ପ୍ରକୃତ ମା ନୁହଁ, ଇଏ ତ ସାବତ ମା। ଏ, ଯା, କାଠ କାଟିକି ନେଇ ଆସିବୁ, ଘରେ କାଠ ସରିଯାଇଛି। ଠିକ ଅଛି ମା। ସୁହାନି ଜଙ୍ଗଲକୁ କାଠ କାଟିବା ପାଇଁ ଚାଲିଯାଏ ଆଉ ନିଜକୁ ନିଜେ କୁହେ, ହେ ଭଗବାନ, ମୋ ସାବତ ମା ମତେ ଖାଇବାକୁ ଦଉନି ଆଉ କ୍ଷୀରରେ ପାଣି ମିଶେଇକି ଦଉଛି। ଖାଇବା ନଦେଲେ ନାହିଁ, କ୍ଷୀର ତ ଅନ୍ତତଃ ଦେଇପାରିବେ, କିନ୍ତୁ ସେତକ ବି ମୋ ଭାଗ୍ୟରେ ନାହିଁ। ଏତିକି କହି ସୁହାନି ଚାଲି ଯାଉଥାଏ କି ହଠାତ୍ ତା ନଜର ଗଛ ତଳେ ବସି ଜପ କରୁଥିବା ଗୋଟେ ସାଧୁ ବାବାଙ୍କ ଉପରେ ପଡିଲା। ହଠାତ୍ ଗୋଟିଏ ସାପ ସାଧୁ ବାବାଙ୍କ ପାଖକୁ ଯାଉଥିଲା। ସେ ସାଧୁ ବାବାଙ୍କୁ କାମୁଡିବାକୁ ଯାଉଥିଲା କି ସୁହାନି ଯାଇ ସେ ସାପକୁ ସାଙ୍ଗେ ସାଙ୍ଗେ ଭଗେଇ ଦେଲା ଆଉ ତା ଫଳରେ ସାଧୁ ବାବାଙ୍କ ଆଖି ଖୋଲିଯାଏ। ଝିଅ, ଆଜି ତୁ ମୋ ଜୀବନ ବଞ୍ଚେଇଛୁ। ତୁ ଯଦି ଆଜି ନଥାନ୍ତୁ ତାହେଲେ ମୁଁ ଜୀବିତ ନଥାନ୍ତି। ଏଇଟା ତ ମୋ କର୍ତ୍ତବ୍ୟ ଥିଲା ବାବା।
ତୁ ବହୁତ ସଚୋଟ ଝିଅ ପରି ଲାଗୁଛୁ, କିନ୍ତୁ ମତେ ଏମିତି ପ୍ରତୀତ ହେଉଛି କି ତୁ ବହୁତ ଦୁଃଖରେ ଅଛୁ। କହ ଝିଅ, ତୋର ଅସୁବିଧା କଣ? ସାଧୁ ବାବା, ଯେତେବେଳେ ମୁଁ ଛୋଟ ଥିଲି ମୋ ମା ମତେ ଛାଡି ଚାଲିଗଲେ, ଆଉ ମୋ ବାପା ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ମୋ ସାବତ ମା ମତେ ବହୁତ ହଇରାଣ କରୁଛନ୍ତି, ଆଉ ଖାଇବାକୁ ବି ଦଉନି, ଆଉ ରାତି ହେବା ମାତ୍ରେ କ୍ଷୀରରେ ପାଣି ମିଶେଇ ମତେ ଦଉଛନ୍ତି। ଆପଣ ହିଁ କୁହନ୍ତୁ, ମୁଁ ଚିନ୍ତିତ ରହିବିନି? ଝିଅ, ତୁ ଆଜି ମୋ ଜୀବନ ବଞ୍ଚେଇଛୁ, ତେଣୁ ମୁଁ ତତେ ସାହାଯ୍ୟ କରିବି। ଏତିକି କହି ସାଧୁ ବାବା ଗୋଟେ କୁହୁକ ମନ୍ତ୍ର ପଢି ଗୋଟେ କୁହୁକ ଗାଈକୁ ଆଣି ସୁହାନୀକୁ ଦେଇଦେଲେ, ଆଉ କହିଲେ, ଝିଅ, ତତେ ତୋର ସାବତ ମା କ୍ଷୀରରେ ପାଣି ମିଶାଇ ଦିଏ। ଏଇନେ ଏ କୁହୁକ ଗାଈକୁ ଯେତେବେଳେ ତୁ କ୍ଷୀର ମାଗିବୁ ସେତେବେଳେ କ୍ଷୀର ପ୍ରକଟ ହବ। କିନ୍ତୁ ହଁ, ଗୋଟେ କଥା ମନେ ରଖିବୁ, ଯେତେବେଳେ ବି ୟାକୁ କ୍ଷୀର ମାଗିବୁ ସଫା ମନରେ ମାଗିବୁ। ଯଦି କୋଉ ଲୋକ ୟାକୁ ସଫା ମନରେ କ୍ଷୀର ନ ମାଗେ ତାହେଲେ ସେ କ୍ଷୀର କଳା ହେଇଯିବ। ଏ କଥାକୁ ମନେ ରଖିବୁ। ଏ କଥା ଶୁଣି ସୁହାନୀ ବହୁତ ଖୁସି ହେଇଯାଏ, ଆଉ ସେ କୁହୁକ ଗାଈକୁ ନେଇ ନିଜ ଘରକୁ ଚାଲିଯାଏ, ଆଉ ବାପାଙ୍କୁ ଦେଇ କୁହେ, ବାପା, ଏଇ ଦେଖ, ଏ କୁହୁକ ଗାଈ ମତେ ଗୋଟେ ବାବା ଦେଇଛନ୍ତି, ଆଉ ସେ କହିଛନ୍ତି ୟାକୁ ଯେତେବେଳେ ବି କ୍ଷୀର ମାଗିବ ସିଏ ଦବ। କଣ କହିଲୁ? କୁହୁକ ଗାଈ? ଆରେ ବାଃ, ଭଲ ହେଲା ତ, ଆମକୁ ଆଉ କ୍ଷୀର କିଣିବାକୁ ପଡିବନି। ହଁ ବାପା, ଆପଣ ବିଲକୁଲ ଠିକ କହିଲେ। ତା ପରଦିନ ସକାଳେ ସୁହାନୀ ଗାଈ ପାଖକୁ ଯାଇ କହେ, କୁହୁକ ଗାଈ, ମୁଁ ସ୍କୁଲ ଯିବି, ମତେ ପିଇବା ପାଇଁ କିଛି କ୍ଷୀର ଦିଅ। ସୁହାନୀର କଥା ଶୁଣିବା ମାତ୍ରେ ହିଁ କୁହୁକ ଗାଈଟି କ୍ଷୀର ଦେଇଦିଏ। ଏସବୁ ଘଟଣା ରାଣୀ ଦେଖି ନିଜକୁ ନିଜେ କହେ, ଆରେ ବାଃ, ଏଇଟା ତ କୁହୁକ ଗାଈ। ଠିକ ଅଛି, ଆଜି ସୁହାନୀ ସ୍କୁଲକୁ ଗଲା ପରେ ମୁଁ ସେ କୁହୁକ ଗାଈ ପାଖକୁ ଯାଇ କ୍ଷୀର ମାଗିବି, ବଢିଆ ହବ। କିଛି ସମୟ ପରେ ସୁହାନୀ ସ୍କୁଲକୁ ଚାଲିଯାଏ, ଆଉ ତାପରେ ରାଣୀ ସେ କୁହୁକ ଗାଈ ପାଖକୁ ଯାଇ କୁହେ, କୁହୁକ ଗାଈ, ମତେ କ୍ଷୀର ଦରକାର। ଏ କଥା ଶୁଣି କୁହୁକ ଗାଈଟି କଳା କ୍ଷୀର ଦିଏ, ଆଉ କଳା କ୍ଷୀର ଦେଖିକି ରାଣୀ କୁହେ, ଆରେ ଇଏ କଣ, ଏଇଟା ତ କଳା କ୍ଷୀର, କିନ୍ତୁ ସୁହାନୀ ପାଖରେ ତ ଧଳା କ୍ଷୀର ଥିଲା। ଠିକ ଅଛି, ମୁଁ ଆଉ ଥରେ ମାଗିକି ଦେଖୁଛି। କୁହୁକ ଗାଈ, ମତେ କ୍ଷୀର ଦରକାର। କୁହୁକ ଗାଈଟି ପୁଣି ଥରେ କଳା କ୍ଷୀର ଦିଏ। ରାଣୀକୁ ଏ କଥା ଜଣା ନଥିଲା କି ଯିଏ କେହି ବି ଗାଈକୁ ସଫା ମନରେ କ୍ଷୀର ନ ମାଗିବ ସିଏ କଳା କ୍ଷୀର ହିଁ ଦବ। ତାପରେ ସୁହାନୀ ଘରକୁ ଆସେ, ଆଉ କଳା କ୍ଷୀର ଦେଖି ଜାଣିନିଏ କି ତା ମା ନିଶ୍ଚୟ କୁହୁକ ଗାଈକୁ କ୍ଷୀର ମାଗିଛି। କଣ ହେଲା ମା, ତମେ କୁହୁକ ଗାଈକୁ କ୍ଷୀର ମାଗୁଥିଲ କି? ମୁଁ କହି ରଖୁଛି, ଏ ଗାଈକୁ ଯିଏ ବି ସ୍ୱଚ୍ଛ ମନରେ କ୍ଷୀର ନ ମାଗିବ ତାକୁ କଳା କ୍ଷୀର ହିଁ ମିଳିବ। ଆଉ ଯେହେତୁ ତୁମେ ସଫା ମନରେ କ୍ଷୀର ମାଗିନ, ସେଇଥିପାଇଁ ତମକୁ ଧଳା କ୍ଷୀର ବଦଳରେ କଳା କ୍ଷୀର ମିଳିଲା। ଏ କଥା ଶୁଣି ରାଣୀକୁ ବହୁତ ଖରାପ ଲାଗିଲା, ଆଉ ସେ ନିଜେ କରିଥିବା କର୍ମ ହେତୁ ପଶ୍ଚାତାପ କରିଲା। ମତେ କ୍ଷମା କରିଦେ ସୁହାନୀ, ମୁଁ ତୋ ସହିତ ବହୁତ ଭୁଲ କରିଛି। ମୁଁ ତୋ ବାପାଙ୍କୁ ବି ଭୁଲ ମାଗିବି। ଏବେ ଆମେ ସମସ୍ତେ ମିଶି ଖୁସିରେ ଚଳିବା। ତୁ ମତେ କ୍ଷମା କରିଦେ ରେ। କିଛି କଥା ନାହିଁ ମା, ଟିକେ ଡେରି ହେଲା, କିନ୍ତୁ କଥାଟା ବୁଝି ତ ଗଲ। ରାଣୀ ରାଘବକୁ ବି କ୍ଷମା ମାଗିଲା, ଆଉ ତାପରେ ତିନି ଜଣ ମିଶି ଖୁସିରେ ଜୀବନ ଯାପନ କଲେ। ସେ କୁହୁକ ଗାଈ ଫଳରେ ସୁହାନୀର ସାବତ ମା ତା ପ୍ରକୃତ ମା ପରି ହେଇଯାଏ।